हेलो फ्रेंड्स, माननीय मुख्यमंत्री नवीन पटनायक एबे नुआ योजना घोषणा करछंती जहा कि होउची मो घर योजना रे आपन गुटी घर पाइबा को हेले बा घर रो रिहाती मध्ये एठारे दिया जाउची। आपन 1 लाख टंका रु 3 लाख टंका पर्यंत घर पई लोन आनी परिबे एवं केते टंका छाड रहउची एवं किबोली भाबरे आपन आवेदन करिबे एवं राज्य सरकार किबोली भाबरे आपन को घर देबे ता मध्ये मु आपन मन को स्टेप बाय स्टेप कहउची। आपन माने सेही फार्मूला को अप्लाई करंतु, आपन माने मध्ये निश्चिंत भाबरे गुटिए गुटिए घर पई लोन आनी पारंतु एवं घर निश्चिंत भाबरे करंतु। सेबिली फ्रेंड्स, कौन करिबा को पडिबो माननीय मुख्यमंत्री नवीन पटनायक स्टेप बाय स्टेप कहिसेंती एवं सेबिली भाबरे मु आपन मन को कहि रखुची। देखंतु फ्रेंड्स, प्रथमे कौन करिवे आपन गुटी घर पाइबा को हेले आपन मानकर किछि योग्यता थिवा दरकार बा काहा को मिलिबो घर एवं सरकार जो मो घर योजना करिसेंती से योजना रे आपन किबोलि भाबरे अंतर्भुक्त हेबे ता मध्ये मु आपन मानको कहि रखुची। मो घर योजना रे से मानको घर पई सब्सिडी ऋण जोगाइ दिया जिवो। आपन मानको मो घर योजना रे सब्सिडी ऋण जोगाइ दिया जिवो एवं एही योजना रे हिताधिकारी 3 लाख टका पर्यंत बैंक ऋण पाइ परिबे। आपण माने जो बैंक ऋण पाइबे ता 3 लाख टका पर्यंत पाइ परिबे एवं प्रथम वर्षर रिहाती अवधि को बाद दे परवर्ती 10 वर्ष मध्ये रे समानकु ऋण परिशोध करिवो पडिवो। आ माने आपण प्रथम वर्षर रिहाती बा प्रथम वर्ष कोनोसी प्रकारे दब्य नाही एवं 10 वर्ष भितरे आपण जो 3 लाख टका कर्ज करथिबे ताहाकु आपणकु सुझिया पडिवो। सेबिली फ्रेंड्स, देखंतु सेकंड पॉइंट टी मु मध्ये आपण मानकु कहि दउची ଏଇଭଳି ଭାବରେ ଇ ଯେଉଁ ବଡ଼ କଥାଟି ରାଜ୍ୟ ସରକାର ଘୋଷଣା କଲେ ଏହି ଯୋଜନାରେ କ'ଣ କରିବେ ଆପଣ ଦେଖନ୍ତୁ। ଏହି ଯୋଜନାରେ 30,000 ରୁ 70,000 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ବ୍ୟବସ୍ଥା ରହିଛି। ଦେଖନ୍ତୁ, ସବସିଡ଼ି ବ୍ୟବସ୍ଥା 30,000 ରୁ 70,000 ପର୍ଯ୍ୟନ୍ତ ରହିଛି। ଯେଭଳି ଭାବରେ 1 ଲକ୍ଷ ପର୍ଯ୍ୟନ୍ତ ଋଣରେ ସାଧାରଣ ବର୍ଗଙ୍କୁ 30,000 ଓ ଅନ୍ୟାନ୍ୟମାନଙ୍କୁ 40,000 ଟଙ୍କା ସବସିଡ଼ି ମିଳିବ। ଅନ୍ୟାନ୍ୟ ବୋଲି କ'ଣ ନା ଏସ୍ସି ଏସ୍ଟି ଓବିସି ଏମାନଙ୍କୁ 40,000 ଟଙ୍କା ସବସିଡ଼ି ମିଳିବ ଏବଂ ସେହିଭଳି ଯେଉଁମାନେ ସାଧାରଣ ବର୍ଗରେ ଯାଉଛନ୍ତି ସେମାନଙ୍କୁ 30,000 ଟଙ୍କାର ସବସିଡ଼ି ମିଳିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣ କ'ଣ କରିବେ, 1.5 ଲକ୍ଷ ଋଣରେ ସାଧାରଣ ବର୍ଗଙ୍କୁ 45,000 ମାନେ 1.5 ଲକ୍ଷ ଟଙ୍କାରେ ସାଧାରଣ ବର୍ଗ 45,000 ପାଇବେ। ସେଭଳି ଅନ୍ୟମାନଙ୍କୁ ବା ଏସ୍ସି ଏସ୍ଟି ଓବିସି ମାନଙ୍କୁ ସବସିଡ଼ି ଆକାରରେ 55,000 ଟଙ୍କା ମିଳିବ। ସେଭଳି 2 କିମ୍ବା 3 ଲକ୍ଷ ଟଙ୍କା ସାଧାରଣ ବର୍ଗଙ୍କୁ ହେଉଛି 60,000 ଟଙ୍କା। ସେଭଳି ବା 2 ରୁ 3 ଲକ୍ଷ ଟଙ୍କା ଆପଣ ଋଣ ନେଉଛନ୍ତି ମାନେ ଆପଣଙ୍କୁ 60,000 ଟଙ୍କା ମିଳିବ ରିହାତି, ଯେଉଁମାନେ କି ସାଧାରଣ ବର୍ଗ ହୋଇଥିବେ ଏବଂ ଯେଉଁମାନେ ଏସ୍ସି ଏସ୍ଟି ଓବିସି କାଟାଗୋରିରେ ହୋଇଥିବେ ବା ମହିଳା ହୋଇଥିବେ ସେମାନଙ୍କୁ 70,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣାଟି ହେଇଛି ବହୁତ ବଢ଼ିଆ ଘୋଷଣାଟି। ଆପଣମାନେ ଚାହିଁଲେ ଘର ପାଇଁ ଲୋନ୍ ନେଇକି ଆପଣ ଘରକୁ ମଧ୍ୟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ ଥାର୍ଡ଼ ପଏଣ୍ଟଟିକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏଠାରେ କ'ଣ କ'ଣ ବା କାହାକୁ କେମିତି ମିଳିବ ସେ ବର୍ଗରେ ଆପଣମାନେ ଯାଉଛନ୍ତି ନା ନାହିଁ ଆପଣମାନେ କିଭଳି ଭାବରେ ଜାଣିବେ ମଧ୍ୟ ମୁଁ ତାହା ଆପଣଙ୍କୁ କହିଦେଉଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟତାର ମାନଦଣ୍ଡ ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କର ଗୋଟିଏ ମାନଦଣ୍ଡ ରହିଛି, ଯେଉଁ ମାନଦଣ୍ଡରେ ଆପଣ ଥିବା ଦରକାର ଯାହାକି ଆପଣ ଏହି ଯୋଜନାରେ ସାମିଲ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି 1 ନମ୍ବରରେ ଦେଇଦେଇଛି କ'ଣ ନା, ପରିବାରର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ୍ ଛାତ ଘରେ ବାସ କରୁଥିବେ। ଯେଉଁ ପରିବାର ଲୋକ ରହୁଥିବେ ସେ ଗୋଟିଏ କଚ୍ଚା ଘର ଥିବ ତାଙ୍କର ବା ଗୋଟିଏ କୋଠରୀ ଥିବା କଂକ୍ରିଟ୍ ଛାତ ଘର ଥିବ ଯଦି ସେମାନେ ଏହି ଲୋନ୍ର ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ବୁଝିପାରିଲେ? 1 ନମ୍ବର ପଏଣ୍ଟରେ ମାନେ ଆପଣଙ୍କର ଗୋଟିଏ ଛାତ ଘର ଥିବ ବା କୌଣସି କଚ୍ଚା ଘର ଗୋଟିଏ ଥିବ ବା ଆପଣଙ୍କର ଛାତ ଘର ନଥିବ କଚ୍ଚା ଘର ଥିବ, ସେଭଳି ଭାବରେ ଆପଣଙ୍କର ଯଦି ଛାତ ଘର ଅଛି ତାହେଲେ ଗୋଟିଏ କୋଠରୀ ବିଶିଷ୍ଟ କଂକ୍ରିଟ୍ ଛାତ ଘର ଥିବ ତାହେଲେ ଆପଣ ଏହି ସୁବିଧା ପାଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ 2 ନମ୍ବର ପଏଣ୍ଟରେ କ'ଣ ରହୁଛି, ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନାରେ ଯେଭଳି ଭାବରେ ପିଏମ୍ ଆବାସ ବା ବିଜୁ ପକ୍କା ଘର ଏହି ଯୋଜନାରେ ଆପଣ ଗୃହ ପାଇନଥିବେ, ସେଭଳି ଭାବରେ ଆପଣ କ'ଣ କରିଥିବେ, ଯେଉଁମାନେ ପୁରୁଣା ଇନ୍ଦିରା ଆବାସ ପାଉଥିଲେ ସେମାନେ 70,000 ଟଙ୍କାରୁ କମ୍ ପରିମାଣର ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଏହି ଋଣକୁ ସହାୟତା ନେଇପାରିବେ।
ଏବଂ ଆପଣ ଯେଉଁ ବି ସହାୟତା ପାଇଥିବେ ତାହା 70,000 ଟଙ୍କାରୁ କମ୍ ହୋଇଥିବ ସରକାରଙ୍କଠୁ ଯେଉଁ ସହାୟତା ପାଇଥିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ 3 ନମ୍ବର ପଏଣ୍ଟରେ ରହୁଛି ପରିବାରର ମାସିକ ଆୟ 25,000ରୁ କମ୍ ଥିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ 3 ନମ୍ବର ଆପଣ ଯେଉଁ ଆୟ କରୁଛନ୍ତି ବା ପରିବାରରେ ଯେଉଁ 2ରୁ 4 ଜଣ ରହୁଛନ୍ତି ବା 2-3 ଜଣ ରହୁଛନ୍ତି ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଗୋଟେ ଦରକାର ଯାହାକି ଆପଣମାନଙ୍କର 25,000ରୁ କମ୍ ପାଉଥିବେ। ମୁଁ ମଧ୍ୟ ଏହାପରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ଦରକାର ଏବଂ କିଭଳି ଭାବରେ ଆବେଦନ କରିବାକୁ ପଡ଼ିବ। ସେଭଳି ଆପଣଙ୍କର ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ। ସେଭଳି ବ୍ୟକ୍ତିଗତ ବ୍ୟବହାର ପାଇଁ 4 ଚକିଆ ଯାନ ନଥିବ। ସେଭଳି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହି ରଖୁଛି ଏଠି ଦେଖନ୍ତୁ ବ୍ୟକ୍ତିଗତ ବା କୌଣସି ପ୍ରକାର ଆପଣଙ୍କର 4-ହ୍ୱିଲର୍ଟେ ନଥିବ ଯାହାକି ବ୍ୟକ୍ତିଗତ ଭାବରେ ଆପଣ ଗାଡ଼ି ଚଲେଇକି ଯାଆସ କରୁଥିବେ ସେଥିପାଇଁ ହେଲେ ଆପଣ ଲୋନ୍ ପାଇପାରିବେ ନାହିଁ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଯଦି ଆପଣ ବ୍ୟକ୍ତିଗତ ଭାବରେ ଗାଡ଼ି ଚଲାଉଛନ୍ତି ବା 4 ଚକିଆ ଯାନ ଆପଣଙ୍କର ଅଛି ତାହେଲେ ଆପଣ ପାଇବେନି, କିନ୍ତୁ ବିଜନେସ୍ ଆକାରରେ ଯଦି ଆପଣ ଗୋଟେ ଟ୍ରାକ୍ଟର ରଖିଛନ୍ତି ତାହେଲେ ଆପଣ ପାଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ 5 ନମ୍ବର ପଏଣ୍ଟ ହେଉଛି ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ଭୋଗୀ ହୋଇନଥିବେ। ଆପଣ ସରକାରୀ ଚାକିରି କରିନଥିବେ ବା କୌଣସି ପେନ୍ସନ୍ଭୋଗୀ ହୋଇନଥିବେ ବା ସରକାରଙ୍କ ଦ୍ୱାରା ପେନ୍ସନ୍ଭୋଗୀ ହୋଇନଥିଲେ ଆପଣମାନେ ମଧ୍ୟ ପାଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ 6 ନମ୍ବର ପଏଣ୍ଟରେ ହେଉଛି କ'ଣ ନା ଆପଣଙ୍କର 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବ। ଆପଣଙ୍କର ଯେଉଁ ଜମିର ପରିମାଣ ଅଛି ତାହା 5 ଏକର ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆପଣମାନଙ୍କୁ ଲ୍ୟାଣ୍ଡଟି ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଲ୍ୟାଣ୍ଡ ଅଛି ବା ଯେଉଁ ଚାଷ ଜମି ଅଛି ଆପଣଙ୍କର 5 ଏକରରୁ ଅଧିକ ହୋଇନଥିବ ବା 15 ଏକର ଯେଉଁ ହୋଇଥିବ ସେଇଟା ଅଣଜଳସେଚିତ ଜମି ହୋଇଥିବ ଯଦି ଆପଣମାନେ ଏହି ଲୋନ୍ର ସୁବିଧା ପାଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖିବା ଆମେ ଏହାପରେ ଦେଖିବା ଯେ କେଉଁମାନେ କିଭଳି ଭାବରେ ନେବେ ଏବଂ କ'ଣ କଲେ ଆପଣ କିଭଳି ଭାବରେ ଆବେଦନ କରିବେ ଏବଂ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଅନଲାଇନ୍ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଇଏ ଦେଖନ୍ତୁ ଗଲା ମୋ ଘର ଯୋଜନାରେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି କାହାକୁ ମିଳିବ ଘର ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଆପଣମାନେ ସେହି ଫର୍ମୁଲାରେ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଘରଟିଏ ପାଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ରହିଯାଇଛି କିଭଳି ଭାବରେ ଆପଣ କେମିତି ଆବେଦନ କରିବେ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ମୁଁ ଲେଖିଦେଇଛି କେମିତି ଆପଣ ଆବେଦନ କରିବେ, କେଉଁଠାକୁ ଯାଇକି କ'ଣ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଆପଣ ମୋ ଘର ଯୋଜନାରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା 1 ନମ୍ବର 1 ନମ୍ବରଟି ଦେଖନ୍ତୁ ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଯେଉଁ ରହିଛି ମୋ ଘର ଆକୁ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଆପଣ ମୋ ଘର ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ବା ଅନଲାଇନ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ କିଭଳି ଭାବରେ ଆପଣ ଅନଲାଇନ୍ କରିବେ ମୁଁ ଆଜ୍ଞା ଆପଣମାନଙ୍କୁ କହିଦେଉଛି ସେଇ ୱେବସାଇଟ୍ଟି। ଏଇ ଯେଉଁ ୱେବସାଇଟ୍ଟି ଅଛି ମୋ ଘର ୱେବସାଇଟ୍ rhodisha.gov.in ବା ମୋ ଘର ୱେବସାଇଟ୍ରେ କରିବେ ଆପଣ ଆବେଦନ କରିପାରିବେ। ସେଭଳି ଭାବରେ ବର୍ତ୍ତମାନ ୱେବସାଇଟ୍ ଖୋଲିନି, ୱେବସାଇଟ୍ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଇଦେବି କିଭଳି ଭାବରେ ଆପଣ ଆବେଦନ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣ ଯେଉଁ ଏହି ଋଣ ଯେଉଁ ଆବେଦନ କରିବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଞ୍ଜୀକରଣଟିଏ ଏହି ୱେବସାଇଟ୍ରେ କରିବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ନେକ୍ସଟ ଆପ୍ରେ ଆଉ କ'ଣ ଦରକାର। ତା'ମାନେ ଏଥିରୁ ଜାଣିଲେ ଯେ ଆପଣମାନେ ଗୋଟେ ୱେବସାଇଟ୍ ଜରିଆରେ ଆପଣ ମୋ ଘରରେ ଆବେଦନ କରିପାରିବେ ବା ନଚେତ୍ ଆଉ କେଉଁ ଫର୍ମୁଲାରେ ଆପଣ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ କ'ଣ ହେଉଛି ନା ଆଗାମୀ ଜୁନ୍ 16 ତାରିଖରୁ ଆପଣ ଆବେଦନ ଗ୍ରହଣ କରାଯିବ। ଯେଉଁ ଆଗାମୀ ଜୁନ୍ 16 ଆସୁଛି ସେଇ ଜୁନ୍ 16 ତାରିଖରେ ଆପଣଙ୍କର ଆବେଦନଟିକୁ ଗ୍ରହଣ କରାଯିବ। କାହା ମାଧ୍ୟମରେ ନା ଅନଲାଇନ୍ ମାଧ୍ୟମରେ। ଆପଣ ଯଦି ଅନଲାଇନ୍ ନିଜେ ନ କରିପାରୁଛନ୍ତି ତାହେଲେ କେଉଁଠାରେ କରିବେ ନା ଆବେଦନକାରୀ ନିଜେ କିମ୍ବା ସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ ନିଜେ ମୋବାଇଲ୍ ଦ୍ୱାରା କରିବେ ନଚେତ୍ ଆପଣ କ'ଣ କରିବେ ମୋ ସେବା କେନ୍ଦ୍ର ଯେଉଁ ଅଛି ଆପଣଙ୍କ ଗାଁରେ ବା ପଞ୍ଚାୟତରେ ଆପଣ ତାହାଦ୍ୱାରା ଆପଣମାନେ ମଧ୍ୟ ଆବେଦନ କରିପାରିବେ ଏବଂ କିଭଳି ଭାବରେ ଆପଣ ଘର ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ କିଭଳି ଭାବରେ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଆପଣ କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଲି।
ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ୁଛି ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଯେଉଁ ଲୋକ ଆବେଦନ କରିବେ ବା ଯେଉଁ ଲୋକଙ୍କ ଏଇ ଯୋଗ୍ୟତାରେ ଯାଉଛନ୍ତି କିଭଳି ଭାବରେ ଆବେଦନ କରିବେ ନା, ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଧାର କାର୍ଡ଼ଟିଏ ଦେବାକୁ ପଡ଼ିବ, ସେଭଳି ପାସପୋର୍ଟଟିଏ ଦେବାକୁ ପଡ଼ିବ, ପାସପୋର୍ଟ ଫଟୋ ଗୋଟେ ଦେବାକୁ ପଡ଼ିବ, ସେଭଳି ଆପଣଙ୍କୁ KYC ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। KYC ଡକ୍ୟୁମେଣ୍ଟରେ ଆପଣମାନଙ୍କୁ ଯାହା ଯାହା ଅଛି ତାହାକୁ ଦେବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଆଉ କ'ଣ ଦେବାକୁ ପଡ଼ିବ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣମାନେ କ'ଣ କରିବେ, ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଜମି ରେକର୍ଡ଼ ଯେଉଁ ଆପଣଙ୍କର 5 ଏକରରୁ କମ୍ ଜମି ଅଛି ବା ଜଳସେଚିତ ଜମି 5 ଏକରରୁ କମ୍ ଅଛି ବା ଅଣ ଜଳସେଚିତ ଜମି 15 ଏକରରୁ କମ୍ ଅଛି, ତାହାକୁ ଆପଣ ଏଠାରେ ରେକର୍ଡ଼ଟିକୁ ଦେବେ, ଯାହାକି ଲ୍ୟାଣ୍ଡ ରେକର୍ଡ଼, ଯେଉଁଟାକି ଭୂ ବନ୍ଦୋବସ୍ତ। ଦେଖନ୍ତୁ ଆପଣଙ୍କର ଏଇଭଳି ଭାବରେ ଯେଉଁ ପଟ୍ଟା ଥିବ, ଏଇ ପଟ୍ଟାଗୁଡ଼ିକୁ ଆପଣ କ'ଣ କରିବେ, ଜେରକ୍ସ କରିକି ଆପଣ ସବୁ ଦେବେ। ସେଭଳି ଯଦି ପଟ୍ଟା ନଥିବ ତାହେଲେ ଭୂଲେଖକୁ ଯାଇକି ଆପଣମାନେ ମଧ୍ୟ ଲ୍ୟାଣ୍ଡ ରେକର୍ଡ଼କୁ ଆଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ଲ୍ୟାଣ୍ଡ ରେକର୍ଡ଼ଟିକୁ ଆପଣ ଦେବେ। ସେଭଳି ଆପଣଙ୍କର କ'ଣ କରିବେ, ଯେଉଁ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ପରିବାରର ଏତିକି ଇନକମ୍ ସାର୍ଟିଫିକେଟ୍ ଗୋଟିଏ ଦେବାକୁ ପଡ଼ିବ, ଯାହାକି ତହସିଲ ଅଫିସରୁ ଆପଣ ଇନକମ୍ ସାର୍ଟିଫିକେଟ୍ଟିଏ ବାହାର କରିବାକୁ ପଡ଼ିବ। ଯେଉଁମାନେ ଏହି କାଟେଗୋରିରେ ଯାଉଛନ୍ତି ତୁରନ୍ତ ଇନକମ୍ ସାର୍ଟିଫିକେଟ୍ଟିଏ ଆବେଦନ କରିଦିଅନ୍ତୁ ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହୋଇଯାଇଥିବ, June 16 ପରେ ଆପଣ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ ଜରିଆରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଭିନ୍ନକ୍ଷମ ହୋଇଛନ୍ତି ବା ଜାତିଗତ, ଯେଭଳି ଭାବରେ ଆପଣ ଯେଉଁ ରେକର୍ଡ଼ରେ ଆପଣଙ୍କର ଜାତି ଯାହା ଥିବ, ଜଣଙ୍କ SC ST OBC ଏମାନଙ୍କର ଜାତି ଯାହା ଅଛି, ଯାହାକି ଆପଣଙ୍କୁ ଅଧିକା ରିହାତି ମିଳିବ ବା ସୁଧ ରିହାତି ମିଳିବ, ଯେଭଳି ଭାବରେ ଆପଣଙ୍କୁ ସାଧାରଣ ବର୍ଗରେ 45,000 ମିଳୁଥିବା ବେଳେ ଆପଣଙ୍କୁ 55,000 ମାନେ ରିହାତି ମିଳିବ, ସେହିଭଳି ଭାବରେ ଆପଣଙ୍କୁ ଏକ୍ସଟ୍ରା 10,000 ପାଇବାକୁ ହେଲେ ଆପଣଙ୍କୁ ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ଆପଣ ୱେବସାଇଟ୍ ଜରିଆରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଘରଟିଏ ନିଶ୍ଚିନ୍ତ ଭାବରେ ପାଇପାରିବେ। ରାଜ୍ୟ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଆପଣଙ୍କର ଯେଉଁ ଘର କରିବାର ସ୍ୱପ୍ନ ରହିଯାଇଥିଲା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆପଣମାନେ ଏହିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲାକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଗୋଟେ ପାସପୋର୍ଟ ଦେବେ, ଆପଣଙ୍କର ଫୋର୍ ହ୍ୱିଲର୍ ନଥିବ, ସେହିଭଳି ଆପଣ ଲ୍ୟାଣ୍ଡ ରେକର୍ଡ଼ ଦେବେ, ସେଭଳି ଆପଣ ଲ୍ୟାଣ୍ଡ ରେକର୍ଡ଼ର ଜମି ପଟ୍ଟାଟିକୁ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଘୋଷଣା କରିବା ପରେ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମୋହର ମାରିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟିଏ ଘର କରିବାର ସୁବର୍ଣ୍ଣ ସୁଯୋଗ ମିଳିଯିବ ବା ଘର କରିପାରିବେ ଆପଣ 3,00,000 ପର୍ଯ୍ୟନ୍ତ ଲୋନ୍ ନେଇ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର୍ କରନ୍ତୁ।